ନମସ୍କାର ମୁଁ ରାକ୍ଷ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଜି ଆମେ ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ବିବିଧ ପ୍ରଶ୍ନ ଆଠର ତେର ନମ୍ବର ଚଉଦ ନମ୍ବର ପନ୍ଦର ନମ୍ବର କରିବା ତ ଚାଲନ୍ତୁ ଆରମ୍ଭ କରିବା ଗୋଟେ ସମଘନାକାର ବେଦୀର କେତୋଟି ତଳ ଅଛି ଏହାର ପ୍ରତ୍ୟେକ ପାର୍ଶ୍ୱର ଆକାର କିପରି ଗୋଟେ ସମଘନାକାର ବେଦୀର ପାଞ୍ଚଟି ତଳ ଅଛି ଏହାର ପ୍ରତ୍ୟେକ ପାର୍ଶ୍ୱର ଆକାର ବର୍ଗାକାର ଚଉଦ ନମ୍ବର ତିନିଟି ଆମ୍ବ ବା ଚାରିଟି କମଳା ବା ପାଞ୍ଚଟି ଲେମ୍ବୁର ମୂଲ୍ୟ ହେଉଛି ତିନି ଟଙ୍କା ତେବେ ପ୍ରତ୍ୟେକରୁ ଗୋଟିଏ କରି ଆଣିଲେ କେତେ ମୂଲ୍ୟ ଦେବାକୁ ହେବ ସମାଧାନ ତିନିଟି ଆମ୍ବ ତିନି ଟଙ୍କା ଏକଟି ଆମ୍ବ ହେବ ତିନି ହରଣ ତିନି କେତେ ଏକ ଟଙ୍କା ସେହିଭଳି ଚାରିଟି କମଳା ଯଦି ତିନି ଟଙ୍କା ଅର୍ଥାତ୍ ତିନିଶହ ପଇସା ଏକଟି କମଳାର ଦାମ୍ ତିନିଶହ ହରଣ ଚାରି ପଚସ୍ତରି ପଇସା ସେମିତି ପାଞ୍ଚଟି ଲେମ୍ବୁର ମୂଲ୍ୟ ଯଦି ତିନି ଟଙ୍କା ହୁଏ ଅର୍ଥାତ୍ ତିନିଶହ ପଇସା ତାହେଲେ ଗୋଟିଏ ଲେମ୍ବୁର ମୂଲ୍ୟ ତିନିଶହ ହରଣ ପାଞ୍ଚ ଷାଠିଏ ପଇସା অতএব প্রত্যেকৰ গটি লেখাই জিনছ আনিলে কোন হব মূল কিতিক মূল্য দবাক পৰিব না 1 টংকা যুক্ত 75 পয়সা যুক্ত 60 পয়সা কেনে 1 টংকা হ'চি গটি আমৰ দাম 75 পয়সা হ'চি গটা কমলৰ দাম হ'চি আৰু 60 পয়সা হ'চি গটা লম্বুৰ দাম মিছিকে 2 টংকা 35 পয়সা অতএব তেবে প্রত্যেকৰ গটি কৰি আনিলে আমি 35 2 টংকা 35 পয়সা মূল্য দবাক হবা মক 15 নম্বৰ গোটি বিয়োগ দিয়েছি তে মিটর পাঁচ সেটিমিটর ছটর নেন্টিমিটর বিয়োগ করা এই যে বিয়োগ বিয়োগ ফল রফ এই লিখুছি ধ্যান দেবা এটা মিটর ঘর সেটিমিটর ঘর দিলে তেমিটরি তেমর পাঁচ সিমি ছিটর ন

ग देती बार किमि मी पचास मीटर फेड़ाण सत किमी नबे मीटर ठीक से ही भाई भाव में किलोमीटर मीटर नहीं एक किमी हूँ हजार मीटर हजार मीटर घरेटा घर रखी तीन टीक तो बार किमी पचास मीटर को मुझे लिखि देखु सत किमी नबे मीटर को मुझे लिखी देखता स्तंभकमतीयोग कर चारिकमी नौश षी मीटर चार कोमीटर नौश मीटर ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଦୟାକରି ମୋ ଚ୍ୟାନେଲ୍ଟିକୁ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏହାର ପରବର୍ତ୍ତୀ ଗଣିତ ଯାହାକି ଷୋହଳ ନମ୍ବର ସତର ନମ୍ବର ଅଠର ନମ୍ବର ଉଣେଇଶ ନମ୍ବର କୋଡ଼ିଏ ନମ୍ବରକୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ସେଣ୍ଡ କରିବି ଧନ୍ୟବାଦ